ଆସନ୍ତୁ ଶୁଣିବା ଆନନ୍ଦଚନ୍ଦ୍ର ପହିଙ୍କ ଗଳ୍ପ ସୁନ୍ଦରୀ। ଯାହାର ଦିହ ଉଲୁସା କବିତା ବିନ୍ଦିଥିଲା ସୁନ୍ଦରୀର ଲୋମଲୋମକେ ନାରାଚ ମନକୁ ଅଲରା ବଲରା କରି ବାଇବିତାଳ କରିଥିଲା। କିଆରି କିଆରି ସପନର ସୁନା ଚମ୍ପାର ମହକରେ ମହମହ ମହକାଇଥିଲା ମନ ଉପବନ। ସେଇ କବିଟିକୁ ବରିଥିଲା ସୁନ୍ଦରୀ ତା ବାପା ମାଙ୍କ ଅନିଚ୍ଛାରେ। ବାପା କହିଲେ, ସୁନ୍ଦରୀ ଲୋ, କବିଟା ନିସ୍ୱ, ନାକରେ କାନରେ ନିମ କାଠି ଖଣ୍ଡେ ଦେବାକୁ ତା ଅଣ୍ଟାରେ ଜୁ ନାହିଁ। ତୋପରି ସୁନାନାକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଝିଅ ପାଇଁ ରାଜକୁମାର ବର ବରି ଆଣିବି। ତୁ ବାପୁଡ଼ା କବିଟାକୁ ତୁଚ୍ଛା କର, ଦଣ୍ଡେ ଧୈର୍ଯ୍ୟ ଧର। ସୁନ୍ଦରୀ କହିଲା, ନାଇଁ ନାଇଁ, ମୋର ଲୋଡ଼ା ନାହିଁ ରାଜକୁମାର, ଲୋଡ଼ା ନାହିଁ ଆୟ ଅଳଙ୍କାର ହୀରା ଲୀଳା ମୋତି ମାଣିକ୍ୟ। ମୋର ଲୋଡ଼ା ଗୁଞ୍ଜମାଳି ମୟୂର ପର କୁରେଇ ଫୁଲ ବଇଁଚ କୋଳି। ସରଗ ଛୁଆଁ ସପନ ତୋଳିଦେବ ମୋତେ କବି। ମୋ ପାଇଁ ଧନ ଦରବଠୁ ସପନ ବଡ଼। ଧନ ଆଜି ଅଛି କାଲିକି ନଥିବ। ଧନ ବଢ଼ିଲେ ବିପଦ ବଢ଼ିବ, ଚୋର ତସ୍କର ଲୁଟିବେ। ଧନ କାୟା ବିସ୍ତାରିବ ଆକାଶ ପାତାଳ। ଧନ ଚିନ୍ତା ଆବରି ବସିବ ମନ ଆଉ ଜୀବନ। ସପନ କିନ୍ତୁ ମନକୁ ହାଲୁକା କରି ତୁଳା ପରି ଭିଣି ଦିଏ, ଖେଳେଇ ଦିଏ। ଆଖି ମୁଦିଲେ ନିଦ ଆସେ, ନିଦ ଆସିଲେ ଝୁମୁଝୁମୁ ପାଉଁଜି ବଜାଇ ବଜାଇ ଓହ୍ଲେଇ ଆସେ ସପନ। ଖୁସି ଖୁସି ସପନ, ଚୁନି ଚୁନି ସପନ ଆଉ ମିଠା ମିଠା ସପନ। ନାଇଁ ନାଇଁ, ମୋର ଧନ ସୌଦାଗର ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ରାଜକୁମାର। ଲୋଡ଼ା ମୋର କବି, ନିଚ୍ଛକ ନିରୁତା କବିଟିଏ ମୋର ଲୋଡ଼ା। ସୁନ୍ଦରୀର ବୋଉ ଆକଟିଲେ, ସୁନ୍ଦରୀ ଲୋ, ତୁ ନିଜ ରୂପକୁ ସଜେଇବା ଛଡ଼ା ଏ ସଂସାର ବିଷୟରେ ଜାଣୁ କ'ଣ? କବି ସାଧାରଣ ମଣିଷ ନୁହେଁ। ଯିଏ ଅସାଧାରଣ ଏଇଥିପାଇଁ ଯେ ସିଏ ଭଲ ମଣିଷର ଅଭିନୟ କଲେ ବି ସେ ପାଗଳାଟାଏ। ତାର ମନର ପାଦ ଟଳମଳ, ତାର କଥା କାମରେ ଅମେଳ। ଘର ସଂସାର ପାତିବା ପାଇଁ ତା ହାତରେ ବଳ ନାହିଁ। ହସୁଛି ତ ହସୁଛି, ଚାହିଁଛି ତ ଚାହିଁଛି। ଏମିତି ଖିଆଲି ମଣିଷକୁ ନେଇ ତୁ ହୁଏତ ସପନ ଦେଖିବାର ମଜା ଅମଜେଇବୁ, କିନ୍ତୁ କବିକୁ ନେଇ ଘର ସଂସାର ପାତିବାକୁ ଭରସା କୁଳେଇବ ନାହିଁ। ଭରା ନଈରେ ଦଦରା ନାଁରେ ବସେଇ ବାଟ ଦେଖିବ କବି। ତୋର ନହ ନହକା ଲହୁଣୀ କଅଁଳ ଅଣ୍ଟା କବି ସଂସାର ଭାର ସହିବ ନାହିଁ। ତୁ ଆମ କଥାକୁ ଘେନା କର ସୁନ୍ଦରୀ। ଆମେ ତୋର ଜନ୍ମଦାତା, ଆମେ ତୋର ଉଜ୍ଜତି ଚାହୁଁ, ତୋର ସୁଖ ସିରି ଚାହୁଁ। ତୁ କବିକୁ ଛାଡ଼ି ବରଣ କର ଆଉ କେଉଁ ସମ୍ଭ୍ରାନ୍ତ ପୁରୁଷ, ରାଜକୁମାର, ସୌଦାଗର। ତୁ ମଙ୍ଗିବୁ ଯଦି ତୋ ବାପାଙ୍କୁ କହି ତୋର ସ୍ୱୟଂବରର ଆୟୋଜନ କରାଇବି। ତୋ ପରି ସୁନ୍ଦରୀ ଝିଅର ନାଁ ଶୁଣିଲେ ସାରା ମହିମଣ୍ଡଳରୁ ଧାଇଁବେ ରାଜକୁମାର। ଥାଟ ପଲଟଣ ଛୁଟିବ ତୋ ସ୍ୱୟଂବରକୁ। ଚହଟ ଚମ୍ପାର ଗଜରା ଗଳାରେ ଲମ୍ବାଇ ତୁ ବରିବୁ ତୋର ମନପସନ୍ଦର ବର। ନାଇଁ ନାହିଁ କହି ଅଡ଼ି ବସିଲା ସୁନ୍ଦରୀ। ଶୋଇଲା ଗମ୍ଭୀରି ଘରେ, ଯୋଉଠି ପଣ ପଣ ମୂଷାମାଟି ଭଣ ଭଣ ବିଲେଇ ଗୁହ। ଭିତରୁ ମୁଦିଲା କବାଟ କିଳିଣି ଦେଇ। ସକାଳ ଯାଇ ସଞ୍ଜ ହେଲା, ସଞ୍ଜ ଯାଇ ରାତି ହେଲା। ସୁନ୍ଦରୀ ସେମିତି ଶୋଇଛି ମୁହଁମାଡ଼ି। ସହି ସଙ୍ଗାତୁଣୀ ଲବଙ୍ଗ ଅଳେଇଚ ଗୋଲାପ ଯିଏ ଯେତେ ଡାକିଲେ ବି କବାଟ ଫିଟାଇଲା ନାହିଁ କି କାହାରି କଥାକୁ କାନ ଦେଲା ନାହିଁ। ଭିତରୁ ରୁନ୍ଧିଛି ଜାଉଁଳି କବାଟ, ଗବାକ୍ଷ କବାଟ। ସମସ୍ତେ ଡାକି ଡାକି ଫାଟି ଫୁଟି ଗଲେ। ସୁନ୍ଦରୀ ଶୁଣିଲା ନାହିଁ କି ହୁଙ୍କିଲା ନାହିଁ। ସୁନ୍ଦରୀର ପେଟରେ କୁହାଟୁଛି ଭୋକ, ମନକୁ ବିବଶ କରୁଛି କବି। ମନକୁ ସହସ୍ର ରନ୍ଧ୍ର କରି ରନ୍ଧ୍ର ରନ୍ଧ୍ରକେ ପଶିଛି କବି। ମନ ଦିହ ପ୍ରାଣ ସବୁ ତନ୍ତ୍ରୀରେ ବସିଛି କବି। କବି ଟାଣୁଛି, ଦୋହଲାଉଛି, ଝୁଙ୍କାରୁଛି ସୁନ୍ଦରୀକୁ। ଅଡ଼ି ବସିଲା ସୁନ୍ଦରୀ। ଜୀବନ ମରଣପଣ, କବିକୁ ନ ପାଇଲେ ଜୀବନ ହାରିଦେବ। ସୁନ୍ଦରୀର ବାପା ବୋଉ ଅଚଳ ମହାମେରୁ। ସେମାନେ ଅଡ଼ି ବସିଲେ। କବି ହାତରେ ଝିଅ ସଁପିବା ଯାହା ଅଥଳ ଦରିଆରେ ଭସାଇ ଦେବା ସେଇଆ। ନିଶା ଗରଜୁଛି ସାଇଁ ସାଇଁ। ଓଳି ତଳେ କାହାର ଚାପା ଚାପା ପାଦର ଗୁମସୁମ ଆୱାଜ। ସୁନ୍ଦରୀର କାନ ଠିଆ ଠିଆ, କନକନ। ନାହିଁ ମୁଣ୍ଡାରୁ ଧୁନ୍ଦାଳି ଉଠିଲା ହାବୁକାଏ ପବନ। କିଏ କିଏ ଆସିଛି ଏତେ ରାତିରେ? ପାଦ ଥମିଗଲା, ହେଲେ ବାସ୍ନାଟା ଚହଟିଗଲା ଘର ଭିତରେ। ନେଶି ହୋଇଗଲା ସୁନ୍ଦରୀର ଦେହରେ। କେମିତି ଚିହ୍ନା ଚିହ୍ନା ଲାଗୁଛି ସେ ମହକ। ମହକଟା ଭିତରକୁ ଭିତରକୁ ପଶି ଚାଲିଛି।
ଆଚ୍ଛନ୍ନ କରୁଛି ସୁନ୍ଦରୀର ତନୁ ମନ ଅନ୍ତର। ସୁନ୍ଦରୀର ଲୋମମୂଳ ଠିଆ, ଦେହ ମନ ଉଚ୍ଚାଟ ଉଚ୍ଚକିତ। ସୁନ୍ଦରୀ କାନ ଡେରିଲା। ଗବାକ୍ଷରେ କାହାର ହାତ ଥାପିବାର ଶବ୍ଦ। ସୁନ୍ଦରୀ ଦେହ ଭିତରେ ଚହଲିଗଲା, ଚବକିଗଲା। ଗବାକ୍ଷ ସେପଟେ କବି, ଏପଟେ ସୁନ୍ଦରୀ। ସୁନ୍ଦରୀର ଛାତିରେ ଛନକା, ମନରେ ଦବକ। ସାହସ କୁଳାଉ ନାହିଁ ଗବାକ୍ଷର କବାଟ ଖୋଲି କବିର ଆଖିରେ ଆଖି ମିଶାଇବାକୁ। ଗୋଟାପଣେ ଥରୁଛି ସୁନ୍ଦରୀ। ଅଙ୍ଗଲତାରେ ତାତିର ତଡ଼ିତ୍। ଥରିଲା ହାତରେ ଗବାକ୍ଷ ଫେଇଲା ସୁନ୍ଦରୀ। ବାହାରେ ଖିଲଖିଲ ହସୁଛି ରାଣୀ ଫୁଲ ପରି ଜହ୍ନ। ଆକାଶ ଭର୍ତ୍ତି ବାଉଳା ତାରା। ଜହ୍ନ ବିଞ୍ଚି ହେଇଛି ସୁନ୍ଦରୀର ସାରା ଗାଁ ଦାଣ୍ଡ। ଝରକାର ରେଲିଂ ଦେଇ ସୁନ୍ଦରୀର ଆଖି ଥମିଗଲା କବି ଉପରେ। କୋଣାର୍କ କାନ୍ଥର ଶିଳାମୂର୍ତ୍ତି ପରି ସ୍ଥିର ହୋଇଗଲା ସୁନ୍ଦରୀ। ଜଡ଼ିତ କଣ୍ଠରେ କବି ଡାକିଲା, ସୁନ୍ଦରୀ ସୁନ୍ଦରୀ। ସାପମୁକ୍ତ ରାଜଜେମା ପରି ସୁନ୍ଦରୀର ଶିଳାମୂର୍ତ୍ତିରେ ପ୍ରାଣ ପଶିଲା। ଲାଜିଗଲା ସୁନ୍ଦରୀ। ତନୁବଲ୍ଲରୀ ଜଡ଼ସଡ଼, କେଶବାସ ବିବଶ। କବି ଡାକିଲା, ଆ ସୁନ୍ଦରୀ ଚାଲିଆ। ମୁଁ ବରଜିଛି ବାପା ମା ଘର ଦ୍ୱାର ଧନ ଦରବ ଭିଟା ମାଟି। ତୁ ମୁରୁଛି ଦେ ସେସବୁ। ଆ ସୁନ୍ଦରୀ ଘରୁ ଗୋଡ଼ କାଢ଼ି ବାହାରିଆ। ଆମେ ଚାଲିଯିବା ଅଜଣା ଅଶୁଣା ସ୍ଥାନକୁ। ସୁନା ରୂପା ମଣିମାଣିକ୍ୟର ଅଳଙ୍କାର ଖୋଲି ପକା ଦେହରୁ। ତୋ ପରି ସୁନ୍ଦରୀ ନାରୀର ଭରା ଦେହକୁ ସେସବୁ ବୋଝ। ବାଟ ଚଲାକୁ ବେଡ଼ି। ତୋର ନିରାଭରଣ କଞ୍ଚା ହଳଦୀ ଦିହ ମୋର ମୋହ, ଅଳଙ୍କାର ପାଇଁ ନୁହେଁ। ସୁନ୍ଦରୀ ଦଣ୍ଡେ ଚାହିଁଲା କବିର ଶ୍ୟାମ ଘନ ଅପଘନକୁ। ନିମିଷେ ଚାହିଁଲା ନିଜ ଦେହକୁ। ହାତରୁ ଖୋଲିଲା ସୁବର୍ଣ୍ଣ ଚୁଡ଼ି, ବାହୁରୁ କୃଷ୍ଣ ଚୂଡ଼ା, ବେକରୁ ଚନ୍ଦ୍ରହାର, କାନରୁ ମଧୁଝରା, ନାକରୁ ସୁବର୍ଣ୍ଣ ମରିଚ, ମଥାରୁ ଅଳକା, ପାଦରୁ ପାଉଁଜି ଝୁଣ୍ଟିଆ, ଆଙ୍ଗୁଳିରୁ ହସ୍ତପଦ୍ମ। ଆସ୍ତେ ପାଦ ଥାପିଲା ଏରୁଣ୍ଡି ଆରପଟେ। କବି ହାତରେ ହାତ ଥାପିଲା ସୁନ୍ଦରୀ। ସୁନ୍ଦରୀର ହାତ ମୁଠାରେ ସ୍ୱର୍ଗ। ଓଠରୁ ଝରୁଛି ଚୁନି ଚୁନି ଚମ୍ପା କଢ଼ି। ଆଖି ଭର୍ତ୍ତି ସପନ। ସପନେ ସପନେ କବି ଆଉ ସୁନ୍ଦରୀ, ସୁନ୍ଦରୀ ଆଉ କବି। ବିଲୁଆ ଡାକୁଛି, ପେଚା କୁହାଟୁଛି, ରାତି ଗରଜୁଛି। କବି ଦମ୍ଭ ଦେଉଛି, ସୁନ୍ଦରୀ ଲୋ ମୁଁ ଅଛି, ଡର ନାହିଁ, ଭୟ ନାହିଁ। କବି ହାତରେ ହାତ ଛନ୍ଦି ପ୍ରେମରେ ଉବୁଟୁବୁ ସୁନ୍ଦରୀ ଚାଲିଛି ନିଶାର୍ଥରେ। ଆଗରେ ବାଟ ଓଗାଳି ଗହନ ନିଦରେ ଶୋଇଛି ଅଳସୀ ଅଳକା ନଈ। ଅଦୂରରୁ ଶୁଭୁଛି ନାଉରୀ କଣ୍ଠରୁ ରାଗ ରାମକେରି। ନଈ କୂଳେ କୂଳେ ପାଣି ଚପଚପ କରି କବି ସୁନ୍ଦରୀ ଦୁହେଁ ଚାଲିଗଲେ ରାମକେରିକୁ କାନ ଡେରି ଡେରି। ନଈ ହୁଡ଼ାରେ ସୁର ମିଳିଛି ନାଉରୀ, କୂଳରେ ହୁଲି ଡଙ୍ଗା। ନାଉରୀ ମାଗିଲା ଘାଟ ମୂଲ। କବି ଚାହିଁଲା ସୁନ୍ଦରୀ ମୁହଁକୁ, ସୁନ୍ଦରୀ ଚାହିଁଲା କବି ମୁହଁକୁ। ମନ ଆଉ ଦିହ ପରି ହାତ ବି ଖାଲି। ପଇସା କଉଡ଼ି ଆୟ ଅଳଙ୍କାର କିଛି ନାହିଁ। ଦୁହେଁ ଚାହିଁଲେ ନାଉରୀକୁ, କିନ୍ତୁ ନାଉରୀର ସେଥିକୁ ନିଘା ନାହିଁ। ତାକୁ ଘାରିଛି ସୁନ୍ଦରୀର ରୂପ ନିଶା। ତା ଆଖି ଚରୁଛି ସୁନ୍ଦରୀର ଦିହ ବନସ୍ତରେ। କବି କହିଲା, ନାଉରୀରେ ସୁନ୍ଦରୀ ମୋ ଲାଗି ଛାଡ଼ିଛି ଘର ଦ୍ୱାର ବାପା ବୋଉ। ମୁଁ ଛାଡ଼ିଛି ଗାଁ ଭୁଇଁ। ଅଙ୍ଗବାସ ଛଡ଼ା ଆମ ପାଖରେ ଆଉ କିଛି ନାହିଁ, ନାହିଁ କିଛି ନାହିଁ। ନାଉରୀ ଦଣ୍ଡେ ନୀରବି ଗଲା। ଚାହିଁଲା ସୁନ୍ଦରୀ ମୁହଁକୁ। ଟିକେ ମୁର୍କି ହସିଲା। ନାରେ ଉଠିଲା କାତ ଧରି। କବି ନାରେ ଉଠିଲା ସୁନ୍ଦରୀର ହାତ ଧରି। ଭରା ନଈରେ ହାବୁକାଏ ପବନରେ ହୁଲିଡଙ୍ଗା ଚହଲିଗଲା। ଚହଲିଗଲା ସୁନ୍ଦରୀର ଭରା ଦେହ। ଆକାଶକୁ ଅନେଇଲା ସୁନ୍ଦରୀ। ମୁକୁଳା ଜହ୍ନ ହସୁଛି କିରିକିରି। ତଳେ ଅଳକା ନଈ ହସୁଛି ଖିଲିଖିଲି। ନାରେ ପହଁରି ହଲି ଦୋହଲି। ନାଉରୀ ଗାଉଛି ରାଗ ରାମକେରି। ସୁନ୍ଦରୀକୁ ଚାହୁଁଛି ଚୋରି ଚୋରି, ଚୋରି ଚୋରି। ସୁନ୍ଦରୀର ଛାତିରେ ଛନକା। ସୁନ୍ଦରୀ କବି କାନରେ କହିଲା ଚୁପି ଚୁପି, କେମିତି ଧାରୁଆ ଲାଗୁଛି ମୋତେ ନାଉରୀର ଆଖି। ଦୁଷ୍ଟ ହସ, ଦୁଷ୍ଟ ତାର ଚାହାଣୀ ଠାଣି। ରୂପବତୀ ରାଜଜେମାକୁ ଘରଣୀ କରିବା ଆଶାରେ ନଈର ଗଭୀର ଗଣ୍ଡକୁ ଠେଲିଥିଲା ଏଇ ନାଉରୀ। ପୁଣି ରାତିରେ ପୁରା ବୟସର ରୂପବତୀ ଦେଖିଲେ ନାଉରୀ ମତୁଆଲା ହୁଏ। ତା ମୁଣ୍ଡ ଦେହ ଗୋଳମାଳ ହୁଏ। ସୁନ୍ଦରୀ ଜାବୁଡ଼ି ଧରିଲା କବିକୁ। ଡଙ୍ଗା ଦୋହଲିଲା। ଚପକାଏ ଜହ୍ନମିଶା ପାଣି ଡଙ୍ଗାକୁ ଡେଇଁଲା। ନାଉରୀ ଆକଟିଲା ସୁନ୍ଦରୀକୁ। ହଲଚଲ ବୁଡ଼େଇବ ଡଙ୍ଗା। ନଈଗଣ୍ଡରେ କାହିଁରେ କେତେ ପାଣି। କାତ କେଲୁଆର ପାଉନାହିଁ। ମନ ଥିର କର। ମନର ପାଦ ଟଳମଳ ହେଲେ ମୋର ହୁଲି ଡଙ୍ଗା ଦୋହଲିବ। ମନକୁ ଆବୁରୁ ଜାବୁରୁ କଥା ପଶିଲେ ମନ ସାଙ୍ଗରେ ମୋ ଡଙ୍ଗା ଅଥୟ ଧରିବ।
କବିର କଟି ଚାରିପଟେ ବୁଲିଛି ସୁନ୍ଦରୀର କଇଁ ନାଡ଼ ପରି କଅଁଳ କମ୍ପିତ ହାତ। ଡଙ୍ଗା ଚାଲିଛି ଅଳସୀ ଅଳକା ନଈରେ ଶିଆର କାଟି କାଟି। ନଈ ଆରପଟ ଘାଟରେ ଲାଗିଲା ନା। ସୁନ୍ଦରୀ ପିଣ୍ଡରେ ପଶିଲା ପ୍ରାଣ। ରାତି ସାରା ଦୁହେଁ ଚାଲିଲେ ହାତରେ ହାତ ଛନ୍ଦି। ପାହିଲା ରାତି। ସକାଳ ସୂର୍ଯ୍ୟ ସୁନା ଆଲୁଅରେ ସୁନ୍ଦରୀର ହାତ ଧରି କବି ପଶିଲା ମାଟି ଝାଟିର ନଡ଼ା ଛପର ଘେରା ନୁଆଣିଆ ଝୁମ୍ପୁଡ଼ିକୁ। ଆଗରେ ଆମ୍ବ ତୋଟା, ପଛରେ କୁରେଇ ଫୁଲର ବୁଦୁବୁଦିଆ ଜଙ୍ଗଲ। ବାଁରେ ବସିଛି କଷି ଧାନ କ୍ଷେତ। ଡାହାଣେ ଶୋଇଛି ସବୁଜ ଘାସ ପଡ଼ିଆ। ଦୂରକୁ ଆଖି ଲମ୍ବେଇଲେ ଦୂର ପାହାଡ଼, ତଳୁ ମହମହ ମହକୁଛି ମାଟିର ବାସ୍ନା। ଝାଟି ଝରକା ଦେଇ ଘରକୁ ପଶୁଛି ଦିହ ଉଲୁସା ମନ୍ଦ ମଳୟ ମରୁତ। କବିର ଚଉଡ଼ା ଛାତିରେ ମୁଣ୍ଡ ଥାପି ସୁନ୍ଦରୀ ଚାହିଁଲା କବିକୁ, କବି ସୁନ୍ଦରୀକୁ। ଦିହିଙ୍କ ଦିହ ରୋମାଞ୍ଚିତ, ଆଖି ଭର୍ତ୍ତି ସପନ, ମୁଠା ଭର୍ତ୍ତି ସରଗ। କବିର ଦେହ ଦେଉଳରେ ଦେହ ଡେରି କମନୀୟ ଠାଣିରେ ବସିଛି ସୁନ୍ଦରୀ। ନିରେଖୁଛି ତାର କାରିଗରୀ। ବେକରେ ହାତ ଛନ୍ଦି ଓଠରେ ଥାପିଛି ଓଠ। ମାପୁଛି କବି ଦେହର ଉତ୍ତାପ। କବି ଦେହରେ ଶିହରଣ ଶୀତ୍କାର। ସୁନ୍ଦରୀ ଆଣ୍ଟରେ ବାନ୍ଧିଛି କବିର ଦେହ। ମୁଦା ଆଖିରେ ଦେଖୁଛି ସପନ। ସପନରେ ଓହ୍ଲେଇ ଆସିଛି ରାଜକୁମାରୀ। କବି ଆଶ୍ରୟସୂଚୀ ରାଜକୁମାରୀକୁ। ସୁନ୍ଦରୀ ଦେହରେ ରାଜକୁମାରୀ। କବି ସୁନ୍ଦରୀର କାନରେ ଚୁପି ଚୁପି କହୁଛି, ରାଜକୁମାରୀ ତମେ ଅପରୂପା, ଅନୁପମା, ଅନନ୍ୟା। ସୁନ୍ଦରୀ କବିକୁ ଠେଲି ଦେଇ କହୁଛି, ମୁଁ ରାଜକୁମାରୀ ନୁହେଁ, ମୁଁ ସୁନ୍ଦରୀ, ମୁଁ ସୁନ୍ଦରୀ। କବି ସେମିତି ମୁଦା ଆଖିରେ ଓଦା ଓଦା କଣ୍ଠରେ ପ୍ରଳାପ କରୁଛି, ନା ତୁମେ ସୁନ୍ଦରୀ ନୁହଁ, ତୁମେ ରାଜକୁମାରୀ, ତୁମେ ରାଜକୁମାରୀ। ସୁନ୍ଦରୀ କାନ୍ଦୁଛି ଆଖି ଚିପୁଡ଼ି। ଥୋପି ଥୋପି ଲୁହବୁନ୍ଦା ପଡ଼ୁଛି କବିର ଛାତିରେ। ସୁନ୍ଦରୀ ହାତରୁ କବିକୁ ଲୁଟି ନେଇଛି ରାଜକୁମାରୀ। କବି ସୁନ୍ଦରୀ ଭିତରେ ଦେଖୁଛି ରାଜକୁମାରୀକୁ। ସୁନ୍ଦରୀ ଜଳୁଛି ଈର୍ଷାରେ। ଘର ଦ୍ୱାର, ବାପା ମା, ଗାଁ ଭୂଇଁ ସବୁ ଛାଡ଼ି ସୁନ୍ଦରୀ ମୁଠେଇଥିଲା କବିକୁ। କିନ୍ତୁ ଆଚମ୍ବିତ କଥା, ସୁନ୍ଦରୀର ମୁଠା ଭିତରେ କବି ଆଉ ରାଜକୁମାରୀର ମିଥୁନ ମୁଦ୍ରା। ସୁନ୍ଦରୀର ଦିହେ ଦିହେ ଚରିଯାଉଛି ବିଷ। ସୁନ୍ଦରୀର ବାହୁ ବେଷ୍ଟନୀ ଭିତରେ କବି ହଜିଛି ରାଜକୁମାରୀର ପ୍ରେମରେ। ସୁନ୍ଦରୀ ଓଠରେ ଓଠ ଥାପି କବି ଚୁମୁଛି ରାଜକୁମାରୀର ଅଧର ମଧୁ। ଦ୍ୱିତୀୟ ଯାମିନୀରେ ସୁନ୍ଦରୀ ତନୁରେ କବି ଭେଟିଛି ଲାବଣ୍ୟବତୀକୁ। ତୃତୀୟ ରଜନୀରେ ରତି ରସରେ ଡୁବେଇ ରଖିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଚତୁର୍ଥ ରଜନୀରେ ଜଳ ପରି। ପ୍ରତି ରଜନୀରେ ସୁନ୍ଦରୀ ଦେହକୁ ଓହ୍ଲେଇ ଆସନ୍ତି କବି କଳ୍ପନାର ଅନୁପମା ରାଜକୁମାରୀ, ଦେବକନ୍ୟା, ଜଳପରି, ଗାନ୍ଧର୍ବୀ, କିନ୍ନରୀ। କିନ୍ତୁ କୌଣସି ଗୋଟିଏ ରଜନୀରେ ବି କବି ଆଶ୍ରୟିଛି ନାହିଁ ସୁନ୍ଦରୀକୁ ସୁନ୍ଦରୀ ଭାବରେ, ତାର ଦେହବେଦୀରେ। ପ୍ରତି ଯାମିନୀରେ ସୁନ୍ଦରୀର ଦେହବେଦୀରେ ଚାଲିଛି ରତି କ୍ରୀଡ଼ା। କିନ୍ତୁ ରାତିଟିଏ ବି ସୁନ୍ଦରୀ କବିକୁ ଭୋଗି ନାହିଁ। ସୁନ୍ଦରୀକୁ ଧର୍ଷଣ କରି କବି ସମ୍ଭୋଗୁଛି ସପନ ପରି ରାଜକୁମାରୀ। ପ୍ରତି ରଜନୀରେ ଧର୍ଷିତା ସୁନ୍ଦରୀ ବୁକୁ ଫଟାଇ କାନ୍ଦୁଛି ଚୁପି ଚୁପି। ସୁନ୍ଦରୀର ଆଖିରେ ଆଖି ଭର୍ତ୍ତି ଲୁହ, ଦେହ ଭର୍ତ୍ତି ଦାହ। ନିଜ ମନର ମଣିଷ କୋଟି କଳ୍ପନାର କବି ନିଜେ ଧର୍ଷଣ କରୁଛି ସୁନ୍ଦରୀକୁ ତା ଦିହ ଦେଉଳର ଚଉତରାରେ। ଏମିତି ଦେହ ମନର ଦହଗଞ୍ଜ କେହି କେବେ ଭୋଗି ନାହିଁ, ଭୋଗିବ ବି ନାହିଁ। ଏମିତି ଧର୍ଷଣର ପଟାନ୍ତର ନାହିଁ। କେବେ କୌଣସି ରମଣୀ ନିଜ ସ୍ୱାମୀ କର୍ତ୍ତୃକ ନିଜ ଦେହ ଚଉତରାରେ ଧର୍ଷିତ ହେବା କେହି କେବେ ଦେଖିନଥିବେ କି ଶୁଣି ନଥିବେ। ଏମିତି ଅଭାବନୀୟ ଅଘଟଣ କାହାକୁ କହିବ ସୁନ୍ଦରୀ? କିଏ ତା କଥାରେ ପରତି ଯିବ? ଯେଉଁ ରାତିକୁ ସୁନ୍ଦରୀ ଉଚ୍ଚାଟିତ ଉଲ୍ଲସିତ ହୋଇ ରତି ମାଗୁଥିଲା, ସେ ରାତିକୁ ଦେଖିଲେ ତା ଛାତିରେ ଛାତିଏ ଡର। ପ୍ରତି ରାତି ତା ପାଇଁ ରଖିଛି ଧର୍ଷଣ ବେଦନା, ଯାତନା। ରାତି ଆସିଲେ ସୁନ୍ଦରୀର ଯେଉଁ ଦେହ ମନ ରୋମାଞ୍ଚିତ ହେଉଥିଲା, ଏବେ ସେହି ଦେହର ଲୋମ ଲୋମକେ ପଶୁଛି ଭୟ। ଥରଥର ଥରୁଛି ତାର ଦେହ। ଦେହର ଦାହ ମନକୁ ଜାଳୁଛି ହୁତୁ ହୁତୁ। ଶିଖା ଟେକି ଜଳୁଛି ଅନଳ। ଦିହ ମୁହଁ ଅନଳ ଜାଳାରେ ପାଚି ଟହ ଟହ। ନିଆଁ ଧାସରେ ଧସୁଛି ମହିରୁହ। ଦିନରେ କବି ହଜୁଛି କଳ୍ପନାରେ, ସପନରେ। କେବେ ଖୋଲା ଆଖିରେ, କେବେ ଅଧା ଖୋଲା ଆଖିରେ, ଆଉ କେବେ ମୁଦା ଆଖିରେ କବି ଦେଖୁଛି ସପନ। କବି ଦେହଟା ଏଠି ସେଠି ମାଂସ ପିଣ୍ଡୁଳା ପରି ମେଞ୍ଚା ମେଞ୍ଚା ହୋଇ ଉଇହୁଙ୍କା ପରି ପଡ଼ିଛି। ତା ଭିତରେ କବି ନାହିଁ। ଦିହ ଛାଡ଼ି କବି ବିରଚୁଛି କାହିଁ କେତେ ଦୂର ଗହନ ବନସ୍ତରେ, ପାହାଡ଼ ସେପାରେ, ନଈ ଧାରରେ, କେବେ ସାରା ମର୍ତ୍ତ୍ୟରେ।
ପୁଣି କେବେ ସ୍ୱର୍ଗରେ। କେବେ ସୁନ୍ଦରୀର ବାହୁବେଷ୍ଟନୀ ଭିତରେ କବି କାଠଗଣ୍ଡି ପରି ଅଷାଢ଼ ଜଡ଼ ପାଲଟିଯାଏ। କବିର ଭେଣ୍ଡା ଦେହ ଭିତରୁ କବି ଓହ୍ଲେଇ ଯାଇଥାଏ ଶିଶୁଟିଏ ହୋଇ ଶିଶୁଙ୍କ ସଙ୍ଗେ ଧୂଳିଘର ତୋଳିବାକୁ, ସାରୁପତ୍ରରେ କଙ୍କି ଧରିବାକୁ, ଆଖି କଷା ହେବା ଯାଏ ନଈ ନାଳ ଗଡ଼ିଆ ପାଣିରେ ବୁଡ଼ିବାକୁ। ଆଉ କେବେ କବି ତାର ଯୌବନ ଛାଡ଼ି ଚମ ଧୁଡ଼ୁ ଧୁଡ଼ୁ ପାଚିଲା ବାଳିଆ ପାକୁଆ ପାଟିଆ ବୁଢ଼ାଟିଏ ହୋଇ ମିଶିଯାଏ ବୁଢ଼ାବୁଢ଼ୀଙ୍କ ମେଳରେ ଭାବ ଦିଆନିଆ କରି ଅନୁଭବ ସାଉଣ୍ଟିବାକୁ। କେବେ ଘର ଛାଡ଼ି କବି ଚାଲିଛି ଭୋଗ ବିଳାସର ଅଳସ ପାଚେରୀ ଘେରା ମର୍ତ୍ତ୍ୟର ଅଳକାପୁରୀକୁ, ଯେଉଁଠି ମାଂସ ପଲଉର ମହୋତ୍ସବ ଲାଗିଛି, ଯେଉଁଠିକୁ ପ୍ରତି ମୁହୂର୍ତ୍ତରେ ପୁଷ୍ପକ ବିମାନରେ ଲାଗିଛି ରାଜା ମହାରାଜା ସାଧବ କଟୁଆଳଙ୍କର ଭିଡ଼, ଯେଉଁଠି ପ୍ରତି ରାତ୍ରିରେ ସୋମରସରେ ରସଗୋଲା ପରି ଡୁବିଥାନ୍ତି ମହାରାଜା ମହାରାଣୀ ଜେଜେମା ଜେମାଙ୍କ ସହଚରୀ ମହାରାଜାଙ୍କ ଭାଇ ବିରାଦର। କବିକୁ ଧରିପାରୁନି ସୁନ୍ଦରୀ। କବି ପବନ ପରି ଗମୁଛି ଦଶ ଦିଶ, ସେଇନେ ଏଇଠି ଅଛି ଏଇଠି ନାହିଁ। କବି ପଛେ ପଛେ ନିରାଶା ଦୌଡ଼ ଦୌଡ଼ୁଛି ସୁନ୍ଦରୀ। କେଶ ବାସ ବିପର୍ଯ୍ୟସ୍ତ, ପାଦ ପାଦକେ ପ୍ରତିବନ୍ଧକ, ଅସୁମାରୀ କଣ୍ଟା ଭେଦିଛି ତାର ପାଦ ତଳେ। ଲହୁଲୁହାଣ ହୋଇ ଧାଇଁଛି ସୁନ୍ଦରୀ କବି ପଛରେ। ଅଳକାପୁରୀର ପାଚେରୀ ଡେଇଁ କବି କେତେବେଳେ ପଶୁଛି ଅଦର ବା ଗରିବ ଘରେ, ମାଟିର ଝାଟିର ଘରେ। ଚାଳ ଛପର ଠାକୁଠା, ଚାଳରୁ ଉଡ଼ିଛି ନଡ଼ା, କାନ୍ଥରୁ ଝଡ଼ିଛି ମାଟି, ମାଟି ଚଟାଣ ଛେଲା ଛେଲା ଛାଡ଼ୁଛି। ଖର ନିଶ୍ୱାସରେ ପୋଷ ପୋଷ ଧୂଳି ଉଡ଼ୁଛି। ଚତୁର୍ମାସ୍ୟାରେ ଟପ ଟପ ଥପ ଥପ ଘର ସାରା। ଖରାଦିନେ ଘର ସାରା ଟାଇଁ ଟାଇଁ ଖରା, କାନ୍ଥକୁ ଛୁଇଁଲେ ଡହକ ଡହକି ଆସେ ଦେହକୁ। ଜାଡ଼ ଦିନେ କାନ୍ଥ ଚାଳ ଆଉ ତାଟିର ସହସ୍ର ଜଳାରେ ଘର ଭିତରକୁ ଧସେଇ ପଶେ ତୁହାକୁ ତୁହା ହେମାଳ। ଚିରା ଅଖା ଆଉ ଚିରା କନ୍ଥା ଭିତରେ ଜାଡ଼ରେ ଚିରଚିରେଇ ଉଠେ ଦେହ। ଠକ୍ ଠକ୍ ବାଜେ ଦାନ୍ତରେ ଦାନ୍ତ, କୋଲପି ଯାଏ ହାତ, ଖିଲି ମାରିଯାଏ ପାଦ ଆଉ ଦିହ। ଜାଡ଼ରେ ମଡ଼ମଡ଼ ହୁଏ ମଞ୍ଜ ହାଡ଼। ଏମିତି ମୁକୁଳା ଫୁଙ୍ଗୁଳା ନିଚ୍ଛକ ନିରୁତା ଅନୁଭବ ସାଉଣ୍ଟିବାରେ ବେଳ ଅବେଳ ମାନେ ନା କବି। ଛପି ଛପି ଚୁପି ଚୁପି ନିଶବ୍ଦ ପାଦ ଥାପି ଥାପି ସୁନ୍ଦରୀ ଝାମ୍ପି ପଡ଼େ କବି ଉପରେ। କବିର ହାତ ଧରି ଟାଣେ, ଝୁଙ୍କାଏ, କଟାଳ କରେ। କବି କଇଁଛ ପରି ଜାକି ନିଏ ପାଦ। ଛୁଆଁକି ଛାଇଁ ବାଜିଲେ କବି ମୁଦି ନିଏ ନିଜକୁ। ଅଷାଢ଼ ଜଡ଼ ପାଲଟିଯାଏ ପଲକରେ। ସୁନ୍ଦରୀର ଝୁଙ୍କା ଝୁଙ୍କିରେ କବି ଥିର ହୋଇ ଥମିଯାଏ। ବେଦନାତୁର କଣ୍ଠରେ କବି କହେ, ସୁନ୍ଦରୀ କବି ରାଜକୁମାର ନୁହଁ, ନୁହଁ ସୌଦାଗର। କବି ସ୍ରଷ୍ଟା, କବି ଦ୍ରଷ୍ଟା, କବି ଈଶ୍ୱର, କବି ଯାଯାବର। କବି ପାଇଁ ସଂସାର ବଡ଼ ନୁହେଁ, ବଡ଼ ନୁହେଁ ଦେହ, ବଡ଼ ତାର ମନ, ବଡ଼ ତାର ସପନ, ବଡ଼ ତାର ଅନୁଭବ ଅନୁଭୂତି। କହ ସୁନ୍ଦରୀ, ଘର ସଂସାର କି ଦେହ ସୁଖ ବଡ଼, ନା ବଡ଼ ମୋର ଏଇ ଅନୋଖା ଅନୁଭବ, ଯାହାକୁ ମୂଳ କରି ମୋ ଭିତରେ ମେଲିବ ଅନିଶ୍ୱତ ଡାଳ। ଡାଳ ହେବ ଆକାଶ ମୁହାଁ, ଡାଳରୁ ଲମ୍ବିବ ସହସ୍ର ଓହଳ, ଛୁଇଁବ ମାଟିର ମଥା। ଡାଳ ଡାଳରେ ଫୁଟିବ ଅସୁମାରୀ ଫୁଲ, ଫୁଲ ଫୁଲକେ ମେଲିବ ସହସ୍ର ପାଖୁଡ଼ା। ସୁନ୍ଦରୀ ଦଣ୍ଡେ ନୀରବି ଯାଏ, କଳେ କବିର ସପନର ସାଗରକୁ, ତୁଳେ କବିର ସୃଷ୍ଟିର ସମ୍ଭାରକୁ। ସୁନ୍ଦରୀ ଚାହେଁ କବିର ମୁହଁକୁ, ଯାହା ଆକାଶ ପରି ଅନନ୍ତ ଅସୀମ, ସାଗର ପରି ଗଭୀର ଅଥଳ। କବିକୁ ଜାବୁଡ଼ି ଧରି ସୁନ୍ଦରୀ କହେ, ମୁଁ ବରିନି ରାଜକୁମାର, ବରିନି ସୌଦାଗର, ମୁଁ ବରିଛି କବି, ବରିଛି ଯାଯାବର, ମୁଁ ବରିଛି ଈଶ୍ୱର। ମୁଁ ନିଜର ସତ୍ତା ନ ଖୋଜି ସମ୍ପୂର୍ଣ୍ଣ ସମର୍ପି ଦେବି ନିଜକୁ ତୁମଠି। ହଜିଯିବି ତୁମର ସାର୍ଥକ ସୃଷ୍ଟିରେ। ମୁଁ ତୁମଠି ନିଜକୁ ହଜାଇ ବ୍ୟାପକ ହେବି, ବିସ୍ତୃତ ହେବି, ଅସୀମ ହେବି, ଅନନ୍ତ ହେବି। ମୋତେ ତୁମଠି ମିଶାଇ ନିଅ, ହଜାଇ ନିଅ। ସୁନ୍ଦରୀ ଆଉଜି ଆସିଛି କବିର ଚଉଡ଼ା ଛାତିକୁ। ସୁନ୍ଦରୀର ମୁଦା ଆଖିରେ ଶୋଇଛି ସମର୍ପିତା ସୁନ୍ଦରୀ। କବି ମୁହଁରେ ସୃଷ୍ଟି ଆଉ ସ୍ୱପ୍ନର ସ୍ୱାକ୍ଷର। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା ଗଳ୍ପ ସୁନ୍ଦରୀ। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଶ୍ରୁତି ସାହିତ୍ୟରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।